ଅଜା ଜୁଆରେ ଅଜା ଉଠୁନାହାନ୍ତି ଶୋଇଛ ନା କଣ ଅଜା? ମୁଁ ପରା ଟିକେ ଅନ୍ଧାର ସେ ଆଉ କଣ ବୟସ ଅଛି ଦେଖାଯିବ। ଆରେ ମୋ ନାତି ଟୁକା କିରେ? ହଁ ଅଜା। ଆଉ ଅଜା ତମେ ଗୋଟେ ବସ, ମୁଁ ଗୋଟେ ଭଲ କଥା କହିବି। ଏତେ ରାତିରେ ତୁ କଣ ପାଇଁ ଆଇଛୁ ଅଜା ବାବୁ? ଅଜା ଜାଣିଛ ନା ମୁଁ ଗୋଟେ ଜାଗା ଯିବି। ଆରେ କୋଉଠିକି ଯିବୁ? ମୁଁ ଯିବି ଗୋଟେ ଝିଅକୁ ଦେଖା କରତେ। ସେ ହଉଛି ଆମ ରୁକ୍ମଣୀ। ମୁଁ ତାକୁ 2 ବର୍ଷ ହେଲା ଭଲ ପାଉଛି। ଆରେ ତୁ ସେ ଯୋଉ ଆମ ରାଉତର ଭଗିଆ ଝିଅ କିରେ? ହଁ ଅଜା ଠିକ ଜାଣିଛ। ଆଉ ଅଜା ମତେ ଟିକେ ଆଶୀର୍ବାଦ ଦିଅ, ମୁଁ ତାକୁ ଯାଉଛି ଦେଖା କରତେ। ତାର କଣ କାଲି ଦେଖିବାକୁ ଆସିଥିଲେ, ବାହାଘର କରେଇଦେବା କଥା କଣ ତା ବାପ ହେଲା। ମୁଁ ତାକୁ ଆଜି ଯାଉଛି ଦେଖା କରିବାକୁ। ଆଉ ଆସିଲେ ମୁଁ ତମକୁ କହିବି, ମତେ ଟିକେ ଆଶୀର୍ବାଦ ଦିଅ। ମୁଁ ତାକୁ ଭାବୁଛି ନେଇ ଆସିବି, ମୁଁ ବାହା ହେଇ ପଡିବି। ଆରେ ଏତେ ରାତିରେ ତ ବାପ ଜାଣିଛି ତୁ ଯିବୁ ଦେଖା କରିବାକୁ? ନା ଅଜା, ବାପ ଜାଣିଥିଲେ ମୁଁ କାହିଁ ତମ ପାଖକୁ ଆସିଥାନ୍ତି। ମୁଁ ବା ସେଇଥିପାଇଁ ମୋ ଅଜା ପାଖକୁ ଆଇଲି। ଆରେ ବାଳୁ ଘାଟା, ତୁ ସିନା କାଲି ମତେ କହିଥାନ୍ତୁ, ମୁଁ ତତେ ଗୋଟେ ଭଲ ତରିକା ବତେଇଥାନ୍ତି, ତୁ ଯାଇଥାନ୍ତୁ ରାଉତର ଝିଅକୁ ଦେଖା କରିବାକୁ। ମୁଁ କଣ ଅଜା ଏତେ ଜାଣିଛି? ଆଉ ତମକୁ ସେଇଥିପାଇଁ ତ ତମ ପାଇଁ ଆସିଲି ତମ ପାଖକୁ। ଏତେ ରାତିରେ ଏଇ ବୁଢା ଲୋକଟା ମୁଁ ଶୋଇଛି, ତୁ ମତେ ଉଠେଇ କହିଲୁ ସେ କଣ ଝିଅ ନା କହିଲୁ? ରୁକ୍ମଣୀ। ଭଗିଆ ଝିଅ ଟିକେ, ହଁ, ଭଗିଆ ବଡ ଝିଅ ସିଏ। ହଁ ନା। ହଁ ମୁଁ ଜାଣିଛି, କାଲି ଯାଇଥିଲି ସେପଟେ ବୁଲିତେ, ତା ମା ମତେ ଡାକିଲା, କହିଲା ମୋ ସାଇଡ୍ ଟିକେ ଆସିକି ବସ। ହଉ ତୁ କଣ କହିଲେ ଅଜା? କିଛି କହିନାହାନ୍ତି, ମତେ ବସିକି ଟିକେ ଚା ଦେଲେ ପିଇତେ। ତୁ ଯିଏ ଯିବୁ ସେ ଝିଅ କୋଉଠିକି ଆସିବ? ସେ ଯୋଉ କଦଳୀ ବଡ ବଣ ବାଡି ପଛପଟକୁ ଆସିବ ବୋଧେ। ଆରେ ଅଜା ତମେ ତ ଦେଖିଛ, ତମେ ମତେ ଲାଗୁଛି ତମେ ଅଜା ବୋଧେ ସେଇପଟେ ଯାଉଥିଲ ବେଳେ। ସେ କଥା ନୁହେଁ। ଆଉ ଅଜା ସେ ଝିଅ ତତେ ଭଲ ଭଲ ପାଉଛି ସତରେ? ହଁ ଅଜା, ତମେ ଜାଣିନ, ମତେ ବାଇଗିଣି ଟିକେ ଆଗରୁ ଫୋନ କରିଦେଲା, କହିଲା ତମେ ଆସୁନ ମତେ ଦେଖା କରିବ, ମୋର କାଲି ବାହାଘର ଠିକ କରିଦେଇଛନ୍ତି ମୋ ବାପ ମା। ଆଉ ମତେ ଏଇ କଥା ଯାହା କହିଲା, ଆଉ ମୁଁ କଣ ଅଜା ମୋ ମୁଣ୍ଡ କାମ କରୁଛି? ଆଉ ସେଇ କଥା ଶୁଣିକି ମୁଁ ତ ପରା ତମ ପାଖକୁ ଆସିଛି। ଆରେ ସେ କଥା ଭଲ ଯେ, ଦେଖା କରତେ ଯିବୁ ତ ବାପା କରତେ ଯିବୁ ଯେ, ଆରେ ତୁ ତାକୁ ପ୍ରକୃତରେ ତୁ ତାକୁ ଭଲ ପାଉଛୁ ଟି? ହଁ ଅଜା, ମୁଁ ତାକୁ ବହୁତ ଭଲ ପାଉଛି। 2 ବର୍ଷ ହେଇଲାଣି ଆମ ଭଲ ପାଇବା, ଆଉ ମୁଁ ତାକୁ ଆଉ ଛାଡି ପାରିବିନି। ଆରେ ତମ ବିଷୟରେ ପ୍ରେମ କାହାଣୀ କଣ କହିବି? ତୁ ତମ ନାତି ଟୁକା ଠାରୁ ଏଡିକି ପକଟ ହେଇଥିଲୁ, ମୁଁ ତତେ କାଖେଇ କୋଳି ମଣିଷ କରିଛି, କେତେ ବାହା ହେଇଛି ତ ଆଇକି ଯେତେବେଳେ ଭଲ ପାଇଲି, ସେତେବେଳେ ଆମର ଏବେ ତ ତମର ସବୁ ପାଣି ଟ୍ୟାପ ହେଇଗଲାଣି, ମୁଡି ଦଉଛ କଣ ପାଣି ବହୁଛି, ଆମର ସେତେବେଳେ ନଈ କୂଳରୁ ପାଣି ଆସେ। ଆଚ୍ଛା ମତେ ଅଜା ତମ ପ୍ରେମ କାହାଣୀ ଟିକେ କହୁନ ଅଜା, ମୁଁ ଶୁଣିବି। ଯଦି ଶୁଣିବୁ କହୁଛି ତାହେଲେ ଶୁଣୁ। ତ ଆଇକି ଯେତେବେଳେ ଭଲ ପାଉଥିଲି, ନଈ କୂଳକୁ ତ ଆଇ ଯା ପାଣି ଆଣିବାକୁ। ଆଚ୍ଛା। ଆଉ ମୁଁ ଯାଇଥିଲି ଥରେ ନଈ କୂଳକୁ ଗାଧେଇବାକୁ, ଛିଡା ହେଇଛି ତ ଆଇ ପାଣି ଆଣୁଥିଲା। ଆଉ ସେଦିନ ତାର ମୋର ପ୍ରଥମ ଦେଖା। ତାକୁ ଦେଖିକି ମୋ ମନଟା ପୁରା ନାଖି ଗଲା ସେଠି। ତାପରେ ଅଜା କଣ ହେଲା? ତ ଆଇକି ମୁଁ ଦେଖା କରିବାକୁ ଗଲି ହେଲା। ଦେଖା କରିବାକୁ ଯାଇ ତାକୁ ଗୋଟେ ଫୁଲ ଦେଇକି, ତାକୁ ତମ ଏବେ ଇଂଲିଶରେ କଣ କହୁଛ? ଆଇ ଲଭ୍ ୟୁ। ଆଇ ଲଭ୍ ୟୁ ତମେ ସବୁ ଟୋକା ମାନେ କହୁଛ। ଆମର ଓଡିଆରେ ମୁଁ କହିଲି ମୁଁ ତତେ ଭଲ ପାଉଛି ହେଲା। ସେଇଠୁ କଣ ହେଲା? ଦେଲି, ସେ ମତେ ଭଲ ପାଇବି ବସିଲା। ଏମିତି 3-4 ବର୍ଷ ଗଲା। ତାଙ୍କ ବାପା ମୋ ବାପା ମିଶିକି ବାହାଘର ଠିକ କଲେ, ଆମର ବାହାଘର ବି ହେଇଗଲା। ତମର ଅଜା ଏତେ ଭଲ ପାଇବା ଷ୍ଟ୍ରଙ୍ଗ ଥିଲା ଯେ ତମର କଥା କହନାରେ ନାତି ଟୁକା, ଭଲ ପାଇବା ମାନେ ଆମର ସବୁ ବହୁତ ବଡ କାହାଣୀ ସିଏ। ଏବେ ତ ଟାଇମ ନାହିଁ କହିବାକୁ। ତମେ ଅଜା ସେ କଥା କୁହନି। ଆମର ଏଇଖିଣି ଯୋଉ ପରିସ୍ଥିତି, ମୁଁ ଯାଇଥିଲି ପରଦିନ ଦେଖା କରତେ, ମତେ ତା ଭାଇ ଆସିକି ଲକ୍ଷ୍ୟ କରିଛି। ଆଉ ତା ଭାଇ ତାକୁ ପଛେ ପଛେ, ସେ ଝିଅର ପଛେ ପଛେ ଆସିକି, ଆଉ ଆମେ 2 ଜଣ କଥା ହଉଥିଲୁ, ସେ ଶୁଣି ନେଇଛି। ଆଉ ଯଦି ବା ଶୁଣି ନେଇଛି ଅଜା, ସେ କଣ କରିଥିଲା ଯାଇକି ତା ବାପା ପାଖରେ କହିଦେଇଛି। ଆଉ ମୁଁ ସେଇଠୁ କଥା ହେଇକି ଆସିଲା ପରେ, ସେ ଝିଅ ତାପରେ ଘରକୁ ଗଲା। ତତେ ମାରିନାହାନ୍ତି ତ? ନା ଅଜା, ମତେ ମାରିନାହାନ୍ତି, ସେ ଝିଅକୁ କିନ୍ତୁ ଅଜା ମାରିଛନ୍ତି। ହଁ, ଝିଅକୁ ମାରିଛନ୍ତି। ଝିଅକୁ ମାରି ସାରିଲା ପରେ ତାଙ୍କର କାଲି କୋଉଠି ଦେଖିବାକୁ ଆସିଥିଲେ ସେ ଝିଅକୁ, ଆଉ ତାର କାଳେ ବାହାଘର ଠିକ କରିଦେଇଛନ୍ତି। ଯିବୁ ଆଉ ଅଜା ମତେ କୁହନି, ମତେ ସେଇଥିପାଇଁ ଫୋନ କରିଥିଲା, ଏଇ କଥା ଯେତେବେଳେ କହିଲା। ବ୍ୟସ୍ତ ହନା ନାତି ଟୁକା, ତୋ ଅଜା ଥିଲା ପରେ ତୁ ଟେନସନ ନବୁ। ଏବେ ବି ମୋ ଦେହର 10ଟା ସିଙ୍ଗର ବଳ ଅଛି। ତୁ ଆଜି କହିବୁ, କାଲି ଆମେ ସେ ଝିଅକୁ ଟେକି ନେଇ ଆସିବା, ବାହାର କରିବି। ଆଶାରେ ଆସିଛି ଅଜା, ମତେ ସେଇଥିପାଇଁ ତମ ପାଖକୁ ଆଇଲି ପରା। ଆରେ ତ ଆଇ ସିନା ଚାଲିଗଲା, ବଡ ଦୁଃଖ ଦେଇକି ମତେ ଚାଲିଗଲା। ଆରେ ଅଜା ବଞ୍ଚିଛି ରେ, ଟେନସନ ନବୁ ନା। ସେ ରୁକ୍ମଣୀ କଣ କହିଲୁ ବା ତା ଝିଅ ନା? ରୁକ୍ମଣୀ। ହଁ, ସେ ଭଗିଆ ରାଉତ ଝିଅ ନା ରୁକ୍ମଣୀ। ତାକୁ ମୁଁ ଟେକି ଆଣି ତୋ ସାଙ୍ଗରେ ମୁଁ ବାହାଘର କରିବି। ସେ ଚିହ୍ନି ନାହିଁ ମୁଁ କେତେ ବଡ ବେଧ। ଆଉ ହଁ ଅଜା, ତମେ ଜାଣିନ, ସେ ଯେତେବେଳେ ଏଇ କଥା କହିଲା, ତାପରେ ମୁଁ ଆଉ କଣ କରିମି, କିଛି ବାଟ ପାଇଲିନି। ଲାଷ୍ଟକୁ ତମକୁ ଦେଖା କରିବାକୁ ଚାଲି ଆସିଲି, ଏଇ କଥା ପାଇଁ ତମକୁ ସେଇଥିପାଇଁ ପଚାରୁଛି, କଣ କରିବି ଅଜା, ମତେ ଟିକେ କିଛି ବାଟ ପଚାର। ବାପ ସିନା ରାଗୁଛି, ଭାଇ ସିନା ରାଗୁଛି। ସେତେବେଳେ ମୁଁ ଯେତେବେଳେ ତ ଆଇକି କହିଲି ଭଲ ପାଇବା କଥା, ତ ଆଇ ଯାଇ ତା ଘରେ କହିଲା,
ତା ଘରେ ସମସ୍ତେ ଖୁସି ହେଇଗଲେ କହିଲେ ସେ ତ ନା ଘର ଟୁକାଟା ବହୁତ ଭଲ ଟୁକା ସେତେବେଳେ ତମର ସବୁ ତ ଶୁକି ସାକି ଯାଇଛି ସେତେବେଳେ ବଡି ଥିଲା ମୋର ଗୋଟେ ପ୍ରକାର ବଡି ଥିଲା ବଡି ଦେଖିଲେ 10 ଖଣ୍ଡ ଗାଁ ଛୁଆ ମତେ ଅନଉଥିଲେ ଆରେ ନାରାୟଣ ନା କହିଲେ ତା ବଡିକି ଦେଖରେ ଏବେ ସିନା ମୋର ବଳ ବୟସ ଗଲାଣି ଶୁକି ସାକି ଗଲେଣି ହଁ ଅଜା ମୋର ଲକ୍ଷ୍ୟ 10 ଖଣ୍ଡ ଗାଁ ଭିତରେ ମୁଁ ଟୁକା ଥିଲି ଅଜା ମୋର ମୁଁ ଯେତେବେଳେ ଛୋଟଟେ ହେଇଥିଲି ତମେ ମତେ ବହୁତ ଆଡେ ବୁଲେଇଛ ଆରେ ଚଗଲାଟା ତୋର ମନ ରହିବ କେମିତି ତୁ ଏତିକି ବୋକାଟେ ହେଇଥିଲୁ ମତେ ପଳେଇ ଗାଁ 10 ଖଣ୍ଡ ବୁଲଉଥିଲି ମତେ ହାଟକୁ ନେଇକି ଯାଇଥିଲ ତମେ ମୋର ମନେ ଅଛି ଅଜା ଆରେ ସେତେବେଳେ ତ ଆମର ଥିଲାନି କଣ ଏଇଟା ଏବେ ଚଲଉଛ ଗାଡି ତାକୁ ଇଂଲିଶ ରେ କଣ କହୁଛ ଗୋଟେ ବାଇକ୍ କହୁଛ ଆଉ କଣ କହୁଛ ଟୁ ହ୍ୱିଲର କହୁଛ ସେତେବେଳେ ତ ଆମର ଶଗଡ଼ ଗାଡି ଥିଲା ତତେ ମୁଁ କାଖରେ ବସେଇ ବହୁତ ବାଟ ଚାଲି ବଜାର ଅଜା ମୋର ମନେ ଅଛି ତମେ ଯେତେବେଳେ ଆସ ଆମ ଘରକୁ ଆମକୁ ସେତେବେଳେ ମତେ ମୋ ଭଉଣୀ କି ତମେ ନେଇକି ଯାଅ ଶଗଡ଼ ଗାଡିରେ ବହୁତ ମଜା ଆସେ ଗୁଲୁଗୁଲା ସେତେବେଳେ ଦିଅ ଆମକୁ ଖାଇବାକୁ ଆରେ ତମ ପାଇଁ ମୁଁ ହେତେବେଳେ ଆଣୁଥିଲି ଜାଣିଛୁ ତୋର ମନେ ଥିବ କି ତମ ପାଇଁ ହେତେବେଳେ ମୁଁ ଆଣୁଥିଲି 10 ପଇସା ବାଲା ମାଧମା ଗୁଲୁଗୁଲା ଏତେ ଗୋଟେ ଆଣି ଗୁଲୁଗୁଲା ଭର୍ତ୍ତି ହେଇଯାଉଥିଲା ମନେ ଅଛି ଅଜା 50 ପଇସା ଲେଖେ ଗୁଲୁଗୁଲା ଦଉଥିଲେ ସେତେବେଳେ ତମେ ଯେତେବେଳେ ନେଇକି ଆସ ମୁଁ ବହୁତ ଖୁସି ହୁଏ ଗୁଲୁଗୁଲା ଖାଇକି ହଁ ଅଜା 11:35 ହେଇଛି ରାତି ବହୁତ ହେଇଗଲାଣି ଯାଉଛି ଅଜା ତାର ଫୋନ ଆସିଲାଣି ନା କଣ ହଁ ଅଜା ହ୍ୟାଲୋ ହଁ ରୁକ୍ମଣୀ ମୁଁ ଏବେ ଯାଇ ପହଞ୍ଚୁଛି ତମେ ସେଇଠି ଥାଅ ବସିଥାଅ ମୁଁ ଯାଇକି ଏବେ ପହଞ୍ଚିଲି ହଁ ମୁଁ ଏବେ ଯାଉଛି ହଉ ଆରେ କଣ କହୁଛି କି ମତେ ଶୁଭୁ ନାହିଁ ଅଜା ଫୋନ କଲାଣି କହୁଛି ଲେଟ୍ ହେଇଗଲାଣି ତମେ ଆସ ମୁଁ ଦେଖା କରିବି ତମକୁ ଯିବି ତମ ସହିତ କଥା ବହୁତ ଅଛି ଏ ମାନସ ଗଲୁ ଗଲା କାଳେ ମାନସ ତାକୁ ଛାଡ଼ିଦେ ପୁଣି ରାତି ଅଧ ହେଲାଣି 12ଟା ହବ ପୁଣି ମୁଁ ପୁଣି ଆସିବି ଏ ମାନସ ଯାଉଛି ଅଜା ସହିତ ପୁରା ଦେଖା ହେଇଛି ତ ସେଥିପାଇଁ ଅଜା ଛାଡୁନି ବେକାର ଛାଡ ଅଜା ତୁ ତୋର ତ ଅଜା ଅଛି ତମ ଅଜା ନାତିଙ୍କର ପ୍ରେମ କାହାଣୀ ରଖ ମୋର ଲେଟ୍ ହେଲା ଆରେ ସେ କିଏ ଡାକୁଛି କି ରେ ଅଜା ତମେ ଜାଣିନ କି ସେ ବା ରୁକ୍ମଣୀ ଘର ଗାଁ ପିଲା ହଁ କି ରେ ହଁ ସେ ମତେ ବହୁତ ସପୋର୍ଟ କରୁଛି ହଁ ମୁଁ ତା ପାଇଁ ଏତେ ବାଟ ଆଗକୁ ଆଗେଇଛି ଆରେ ସେ ସପୋର୍ଟଟା କଣ କି ରେ ଆରେ ସେ ସପୋର୍ଟଟା କଣ କି କିଛି ଦଉଛି କିଛି ନା ଅଜା ତମେ ଜାଣିନ ସେଟା ମତେ କିଛି ଦଉନି ସେ ମତେ ସାହାଯ୍ୟ କରୁଛି କାହିଁକି ସେ ଝିଅକୁ ପାଇବା ପାଇଁ ମତେ ସେ ବହୁତ ସାହାଯ୍ୟ କଲାଣି ଆରେ ଭଲ ପିଲାଟା କି ରେ ହଁ ବହୁତ ଭଲ ପିଲା ହଁ କି ରେ ଏତେ ସେ ସବୁ ଭଲ ପାଉଛି ସେ ପିଲା ତମେ ଜାଣିନ ଅଜା ତାକୁ ଦିନ ବେଳା କେତେବେଳେ ଡାକିବୁ ହଁ ତାକୁ ଟିକେ ମୋ ପ୍ରେମ କାହାଣୀ ବିଷୟରେ ବୁଝେଇବି ଏତେ ଭଲ ପିଲାଟା ତୋ ସାଙ୍ଗ ଛୁଆ ଆଜି ମତେ ଏତେ ଭଲ ପିଲା ଅଛି ବୋଲି ତୁ ମତେ କହିଲା ହଉ ଟିକେ ରହଜେ ଅଜା ଆସିଛି ପରା ସେ ସେଇଠି ଆମ ଘର ପାଖରେ ଦୁଆମୁରେ ଛିଡା ହେଇଥିଲା ମତେ ସେ ଡାକୁଛି ସେଇଥିପାଇଁ ଆରେ ହଁ କି ରେ ହଁ ମୁଁ ଯିବି ତୁ ଟିକେ ରହ କେତେବେଳେ ତୁ ମତେ ଡାକିଲୁଣି ମୋ ଗୋଟା କଞ୍ଚା ପାଣି ମୁଁ ଟିକେ ଦୁଗୁତା ଟିକେ ପାତ୍ର ପକେଇଛି ହଁ ରହ ଆରେ ଅଣ୍ଟାରେ ମୋର ଦୁଗୁତା ଯେତେ ରାତି ହଉ ଯେତେ ରାତି ପାଇଯାଉ ମୋ ଅଣ୍ଟାରେ ମୋ ଦୁଗୁତା ନାଶଟା ମରା ହେଇକି ଥିବ ଆରେ ରହ ହଁ ଅଜା ତମର ଏଟା କଞ୍ଚା ପାଣି ହେଉଛି ଅମ୍ବଳ ସବୁ ଅଭ୍ୟାସ କରିବୁନି ନା ଅଜା ମୁଁ ଖାଉନି ଖରାପ ଅଭ୍ୟାସ ମୁଁ ଖାଉଛି ବୋଲି ଅଜା ଖାଉଛି ତୁ ଦେଖିକି ଅଭ୍ୟାସ କରିବୁନି ହଉ ଅଜା ତୁ ଏବେ ଆରାମ ପଟି ବେଳୁ ପଳେଇ ଆସିବୁ ବାପା ଦେଖିଲା ବେଳ ମୋ ପୁଅଟା ଜମାରୁ ଭଲ ପିଲା ନୁହେଁ ଆରେ ମୁଁ ତ ସେଇଭଳିଆ ପାଳି ସେ ପିଟୁ ଜମାରୁ ମାରିଦେବ ଜମା ରହିବୁନି ସେଇଥିପାଇଁ ତ ବାପାଙ୍କ ପାଖକୁ ଗଲେନି ତମ ପାଖକୁ ଆସିଛି ଏଇଥିପାଇଁ ତମେ ମତେ ଟିକେ ଆଶୀର୍ବାଦ ଦିଅ ମୁଁ ସେ ଝିଅକୁ ଦେଖା କରିବାକୁ ଯାଉଛି ମୁଁ ଆସିଲେ ତାପରେ ତମ ସହିତ ଦେଖା କରିକି ଯିବି ଅଜା ମୁଁ ଆସିଛି ଅଜା ମୁଁ ଆସିଲି ଆସିଲି ଅଜା ଆସିଲେ ଦେଖା ହବା ଅଜାଟା କେତେବେଳେ ଚାଲିଯିବ ଜମପୁରକୁ କହି ହଉନି ରେ ନା ଅଜା ମୁଁ ଆସିଲି ଅଜା ମୁଁ ଆସିଲି ମଙ୍ଗଳ କରୁଛୁ ମୋ ନାତି ଟୁକା ଭଲରେ ଫେରିଆସୁ ଭଲରେ ବହୁତ ଭଲରେ ଫେରିଆସୁ ପ୍ରଭୁ ଜୟ ଜଗନ୍ନାଥ ମୋ ନାତି ଟୁକାକୁ ମଙ୍ଗଳ କର ମୋ ନାତି ଟୁକା ଭଲରେ ଫେରିଆସୁ ମୁଁ ତା ବାହାଘର ମୋ ନିଜ ହାତରେ କରିବି ତାର ଭୋଜି ଖାଇ ମୁଁ ଶେଷ ନିଶ୍ୱାସ ମୋର ମାରିବି ଏବେ ରହିଲି ଗୋଟେ ବହୁତ ନିଦ ବଳାଣି ଏବେ ଶୋଇପଡ଼ିବା ନାତି ଟୁକା ମୋର ଶୀଘ୍ର ପଳେଇ ଆସିବ ରାତି ପାଗ ନାତି ଟୁକା ଆସି ମୋ ପାଖରେ ଶୋଇଥାଉ ପ୍ରଭୁ